ଜୀବନରେ ଗୋଟିଏ ମିଠା କଥା କେବେ କେବେ ଔଷଧ ଠାରୁ ମଧ୍ୟ ବଡ଼ କାମ କରିଦେଇଥାଏ। ଏକ ଗାଁରେ ରାଜୁ ନାମକ ଗୋଟିଏ ଛୋଟ ଛୁଆ ରହୁଥିଲା। ସେ ବହୁତ ଗରିବ ଥିଲା। ସେ କିନ୍ତୁ ସଦା ସମୟରେ ମୁହଁରେ ହସୁଥାଏ। ପ୍ରତିଦିନ ସକାଳେ ସେ ସ୍କୁଲ ଯିବା ପୂର୍ବରୁ ଗାଁର ବୁଢ଼ା ଦୋକାନୀକୁ ଦୋକାନ ସଜାଇବାରେ ସାହାଯ୍ୟ କରୁଥିଲା। ଦିନେ ଗୋଟିଏ ଧନୀ ମଣିଷ ସେଠାକୁ ଯାଉଥିଲେ। ସେ ରାଜୁକୁ କାମ କରିବାର ଦେଖି ହସିଲେ ଓ କହିଲେ, ତୁ ଏତେ କଷ୍ଟ କରୁଛୁ, ତୁ ବଡ଼ ହେଲେ କିଛି ହୋଇପାରିବୁନି। ରାଜୁ ଏ କଥା ଶୁଣି ମନ ଦୁଃଖ ହେଲା। ସେତେବେଳେ ସେ ବୁଢ଼ା ଦୋକାନୀ ରାଜୁ ପାଖକୁ ଆସି ତା ମୁଣ୍ଡରେ ହାତ ରଖି କହିଲା, ପୁଅ, ଏମିତି କଥା ଶୁଣିବୁନି। ପରିଶ୍ରମ କରିବୁ ଓ ବଡ଼ ମଣିଷ ହେବୁ। ତୁ କଠିନ ପରିଶ୍ରମ କଲେ ତୋର ପରିଶ୍ରମ କେବେ ବୃଥା ଯିବନି। କିଛି ବର୍ଷ କଟିଗଲା। ରାଜୁ ପଢ଼ିଲା, ପରିଶ୍ରମ କଲା ଓ ବହୁତ ଲୋକଙ୍କୁ ସାହାଯ୍ୟ କଲା। ସେ ବଡ଼ ହୋଇ ଏକ ସଫଳ ଡାକ୍ତର ହେଲା। ସେ ଗାଁକୁ ଫେରି ଗରିବ ଲୋକଙ୍କ ପାଇଁ ମାଗଣା ଡିସ୍ପେନ୍ସାରୀ ଗୋଟେ ଖୋଲିଲା। ଦିନେ ସେଇ ଧନୀ ମଣିଷ ରୋଗୀ ହୋଇ ରାଜୁର ହସ୍ପିଟାଲକୁ ଆସିଲା। ସେ ରାଜୁକୁ ଦେଖି ଚିହ୍ନି ପାରିଲା ଓ ତାକୁ ପୂର୍ବରୁ କରିଥିବା ଅପମାନକୁ ମନେ ପକାଇ ଦୁଃଖ ପ୍ରକାଶ କଲା ଏବଂ ରାଜୁ ହସି କହିଲା, ଚିନ୍ତା କରିବା ନାହିଁ ସାର୍, ମିଠା କଥା ଔଷଧ ଠାରୁ ଶୀଘ୍ର ସୁସ୍ଥ କରିଦେଇଥାଏ। ମୁଁ ଆପଣଙ୍କୁ ଭଲ କରିଦେବି।